କଟକ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଆନୁକୂଲ୍ୟରେ 31ତମ ସଡ଼କ ସୁରକ୍ଷା ସପ୍ତାହ ଆଜି ନିଶ୍ଚିନ୍ତ କୋଇଲି ବ୍ଲକ କଟିକଟା ଶ୍ରୀମା ଅରବିନ୍ଦ ଶିକ୍ଷାଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସୂଚନା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିରିକ୍ତ ଏମ୍ଭିଆଇ, କଟକ ଗ୍ରାମାଞ୍ଚଳର ଅତିରିକ୍ତ ଏସ୍ପି, ସାଲେପୁର ପୁଲିସ ଉପଖଣ୍ଡ ଅଧିକାରୀ, ନିଶ୍ଚିନ୍ତ କୋଇଲି ଥାନା ଅଧିକାରୀ ଓ ବିଦ୍ୟାଳୟ ଶିକ୍ଷକମାନେ ସୂଚନା ଦେଇଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କଟିକଟା ବଜାର ପରିକ୍ରମା କରି ସଡ଼କ ସୁରକ୍ଷା ସଚେତନା କରିଥିଲେ ଓ ପ୍ରଶାସନ ଦ୍ୱାରା ଏକ ପ୍ରଥପାନ୍ତ ନାଟକ ଜରିଆରେ ସଚେତନା କାର୍ଯ୍ୟ ଆଗକୁ ବଢ଼ିଥିଲା। ଆମର 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ସେହି ଆନୁକୂଲ୍ୟରେ ଆମେ ଚୁଜ୍ କରିଥିଲୁ କଟିକଟା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ। ସେଠି କୁନି କୁନି ପିଲାମାନଙ୍କୁ ନେଇକି ଏବଂ ତାଙ୍କ ଅଭିଭାବକ ଏବଂ ସାଧାରଣ ଲୋକମାନଙ୍କୁ ନେଇକି ଆମେ ଆୱାରନେସ୍ କ୍ୟାମ୍ପେନ୍ଟା କରିଥିଲୁ। ତା ଦେହରେ ବି ଆପଣଙ୍କ ଷ୍ଟ୍ରିଟ୍ କର୍ଣ୍ଣର ପ୍ଲେ ବି ଅଛି, ଆଉ ସେଇ ତା ମାଧ୍ୟମରେ ସାଧାରଣ ଯେଉଁ ଟ୍ରାଫିକ୍ ନିୟମ ଅଛି ତାକୁ କେମିତି ସାଧାରଣ ଲୋକ ଯେ ରୋଡ଼ ୟୁଜର୍ସ ଅଛନ୍ତି ସେମାନେ କେମିତି ଠିକ୍ ସୁଚାରୁ ରୂପେ ପାଳନ କରିବେ ଏବଂ ଆକ୍ସିଡେଣ୍ଟରୁ ବର୍ତ୍ତିବେ ସେଥିପାଇଁକି ଆମେ ବ୍ୟବସ୍ଥା କରୁଛୁ ଏବଂ ସେୟାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ମୁଖ୍ୟ ଗୋଟେ ସମସ୍ୟା ରହିଛି, ଯେଉଁ ନାବାଳକ ବା ନାବାଳିକାମାନେ କଲେଜ ପଢ଼ୁଥିବା ପିଲାମାନେ ବର୍ତ୍ତମାନ ତାଙ୍କର ଲାଇସେନ୍ସ ନାହିଁ, ସେମାନେ ଗାଡ଼ି ଧରିକି ଯାଉଛନ୍ତି। ଏଠି ପାଖରେ ବି ବହୁତ କଲେଜ ଅଛି ନିଶ୍ଚିତ କୋଲି ବ୍ଲକ୍ରେ, ବାରମ୍ବାର ସେମାନଙ୍କ ଦୃଷ୍ଟିରୁ ବି ଦୁର୍ଘଟଣା ଘଟୁଛି ସାର୍, ଆ ନେଇକି କିଛି ମାନେ ଏବେ ତ ଏମ୍ଭି ଆକ୍ଟର ଗୋଟେ ମାନେ ଆମେଣ୍ଡମେଣ୍ଟ ହେଇଛି, ଯଦି କୌଣସି ଲୋକ ତାଙ୍କର ଅଭିଭାବକ ସେ ଯଦି ଛୋଟ ପିଲା ଯେଉଁମାନଙ୍କର ବୟସ ହେଇନି, ଯେଉଁମାନଙ୍କର ଲାଇସେନ୍ସ ନାହିଁ, ସେମାନେ ଯଦି ତାଙ୍କୁ ଗାଡ଼ି ବ୍ୟବହାର କରିବାକୁ ଦିଅନ୍ତି ତାହେଲେ ସେ ଅଭିଭାବକଙ୍କ ଉପରେ ଫାଇନ୍ ହେବ 25,000 ଟଙ୍କା। ତେଣୁ ଆମେ ଏଇଟାକୁ ବର୍ତ୍ତମାନ କ୍ୟାମ୍ପେନ୍ ହିସାବରେ ନେଇଛୁ, ସବୁ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍କୁ ସବୁ ଆଇଏସ୍ମାନଙ୍କୁ କୁହାଯାଇଛି, ସେମାନେ ଯାଇକି ସେମାନଙ୍କୁ ଏଜୁକେଟ୍ କରାଇବେ, ତାଙ୍କର ଟିଚର୍ସ ଏବଂ ଯେଉଁମାନେ ଗାର୍ଡିଆନ୍ସ ଅଛନ୍ତି ସେମାନଙ୍କୁ ଜଣାଇବେ। ସେମାନେ ଜଣାଇଲା ପରେ ଯଦି ସେମାନେ ପୁଣି ବ୍ୟବହାର କରନ୍ତି ତାହେଲେ ମାନେ ତାଙ୍କୁ ଦଣ୍ଡବିଧାନ କରାଯିବ, ଯେଉଁ ଫାଇନ୍ର ବ୍ୟବସ୍ଥା ଅଛି କରାଯିବ।